ପୂର୍ବ ଭିଡିଓରେ ଜୈବିକ ଉପାୟରେ ଝୁଡ଼ଙ୍ଗରେ ଲାଗୁଥିବା ରୋଗକୁ କିପରି ନିୟନ୍ତ୍ରଣ କରାଯାଏ ତାହା ଶିଖିଥିଲେ। ବର୍ତ୍ତମାନ ପତ୍ରଝଡ଼ା ରୋଗକୁ କିପରି ନିୟନ୍ତ୍ରଣ କରାଯିବ ସେ ବିଷୟରେ ଶିଖିବା ଆସନ୍ତୁ। ଗଛ ତ ବହୁତ ବଢ଼ିଆ ହେଇଛି, ହେଲେ ଏଇ ଗଛ ଗୁଡ଼ାର ଗୋଟେ ଗୋଟେ ହଳଦିଆ ପତ୍ର ପଡ଼ିଗଲାଣି, ଏଗୁଡ଼ା ଯଦି ହଳଦିଆ ହେଇଯାଉଛି ଏହାକୁ କ'ଣ କରାଯିବ? ଏଇ ହଳଦିଆ ପତ୍ରକୁ ବି ଆମେ ଦମନ କରିପାରିବା। ଆମର ଏଥର ଯେଉଁ ବଟକର ଫଳୁନି ନା, ଆଉ ଖାଉଛେ ପାଚି ଯାଇଛି, ପାଚିଗଲା ତାର ମଞ୍ଜି ପଡ଼ୁଛି, ସେ ମଞ୍ଜି ଗୁଡ଼ାକୁ ଆମେ ଶୁଖେଇକିରି ଆଉ ଚୁରି ଦେବା। ଚୁରି ଦେଇକିରି ଗୋଟେ ଲିଟର ପାଣିରେ 10 ଗ୍ରାମ ସେଇ ଗୁଣ୍ଡଟାକୁ ମାନେ ଚଲେଇ ଦେଇକିରି ଆମେ ଫେଣ୍ଟିକିରି ସ୍ପ୍ରେ କଲେ ଆଉ ଏ ହଳଦିଆ ପତ୍ର ହେବନି, ଭଲ ଫଳ ଫଳିବ। ଗୋଟେ ଲିଟର ପାଣିରେ 10 ଗ୍ରାମ ସେଇ ବଟକର ମଞ୍ଜିର ଯେଉଁ ଗୁଣ୍ଡ କରିଥିବା ସେଇଟା ଡିଆସିଲି ଖୋଳ ଗୋଟେ ଆଣ, ସେଇଟାରେ ହେଇଯିବ ଠିକ। ହଁ ସେଇଥିରେ ଦିଅ ମାପ, ସେଇଠି ଗୋଟେ ଲିଟର ପାଣି ଢାଳି ଦିଅନ୍ତୁ। ତାପରେ ସେଇ ଯେଉଁ ଆମର ବଟକର ମଞ୍ଜି ଗୁଣ୍ଡ କରିଥିବା ସେଇଠୁ ଆମେ 10 ଗ୍ରାମ ସେଇ ପାଣିରେ ଫେଣ୍ଟି ଦିଏ। ଫୁଲଟା 10 ଗ୍ରାମ ହବ? ହଁ 10 ଗ୍ରାମ ହେବ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ମିଶିଗଲା ପରେ ଢାଳି ଦିଅନ୍ତୁ ସ୍ପ୍ରେ ମେସିନ ଭିତରେ। ଯଦି ଏଇ ପ୍ରକାର ଆମେ ଯେତେବେଳେ ଆମେ ଝୁଡ଼ଙ୍ଗ ଚାଷ କରୁଛେ ଯେଉଁ ଲାଗିବା ପୂର୍ବରୁ ହଳଦିଆ ପତ୍ର ହଳଦିଆ ନ ହେବା ପୂର୍ବରୁ ଯଦି ଆମେ ସବୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ତାହେଲେ ଆମର ଯେଉଁ ଆମର ଭଲ ଭାବରେ ଝୁଡ଼ଙ୍ଗ ଫଳିଲେ ଆମର ଖାଇପାରିବା, ଆମର ପରିବାର ଖାଇପାରିବା, ଯାହା ବଳିଲେ ଆମେ ବଜାରକୁ ନେଇକରି ବିକ୍ରି କରିପାରିବା, ଆମେ ପୋଷଣ ବି ପାଇପାରିବା, ବଜାରରେ ବିକ୍ରି ପାରିବା। ବଜାରରେ ବିକ୍ରି ସରିଲା ପରେ ଯେଉଁ ଟଙ୍କାଟା ଆମର ଆସିଲା ବିକ୍ରି ହୋଇସାରିଲା ପରେ ସେ ଟଙ୍କାଟା ଆମର ଆଉ କିଛି କାମରେ ଲାଗିପାରିବ। ତାପରେ ଆମର ଯେଉଁ ଝୁଡ଼ଙ୍ଗାକ ଆମର ଯେଉଁ ରହିଯାଇଥିବ ସେଇ ଝୁଡ଼ଙ୍ଗାକ ଶୁଖି ସାରିଲା ପରେ ସେ ମଞ୍ଜିକି ଆମେ ବାହାର କରିବା। ମଞ୍ଜିକି ବାହାର କରିକିରି ତାକୁ ଆମେ ଶୁଖେଇକି ଡାଲି ଖାଇପାରିବା, ତା ସଙ୍ଗେ ଆମେ ବିହନ ବି ରଖିବା ଆର ବର୍ଷ ପାଇଁ। ଆଉ ଚାଲ ସେଇଟା କେମିତି କରିବ ମୁଁ ଦେଖେଇଦେବି। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ବିହନ ସଂରକ୍ଷଣର ସଠିକ୍ ଉପାୟ ବିଷୟରେ ଶିଖିବା।